এইপଟେ ବସନ୍ତୁ ସେଇପଟେ କରନ୍ତୁ ଖାଇବାଟା ବାହାର ପଟେ ଖାଇବାଟା ନାଇଁ ନାଇଁ ଖାଇବାଟା ବାହାର ପଟେ କରନ୍ତୁ ପ୍ରଧାନ ଶିକ୍ଷୟତ୍ରୀ ମୋର ବିନମ୍ର ଅନୁରୋଧ ଆପଣମାନେ ବହୁ ସଂଖ୍ୟାରେ ରାଜରାସ୍ତାକୁ ଆସି ଆନ୍ଦୋଳନରେ ଯୋଗ ଦିଅନ୍ତୁ ତାର ସମ୍ମାନ ରଖନ୍ତୁ ଆଉ ଆପଣମାନେ ଯଦି ନ ଆସିବେ ତାହେଲେ ଆଗାମୀ ଦିନରେ ଆମ ସ୍କୁଲଗୁଡ଼ିକ ବନ୍ଦ ହୋଇଯିବ ତେଣୁ ଆଉ ଅଲ୍ ଓଡ଼ିଶାର ସମସ୍ତ ଶିକ୍ଷୟତ୍ରୀ ଭାଇମାନଙ୍କୁ ମୋର ଅନୁରୋଧ ଆଉ ଯଦି ଆପଣମାନେ ଅଧିକା ସଂଖ୍ୟାରେ ନ ଆସିବେ ତାହେଲେ ସରକାର ଆପଣଙ୍କୁ କ୍ୟାଣ୍ଟିନେଟ୍ ଦେବ ନାହିଁ ଅଧିକା ସଂଖ୍ୟାରେ ଶିକ୍ଷକମାନେ ରହିଲେ ଆଉ ନିଶ୍ଚିତ ଭାବରେ ସରକାର 194 ହାଇସ୍କୁଲକୁ ଅନୁଦାନ ଦେବ ବୋଲି ପ୍ରତିଶ୍ରୁତି ଦେଉଛି ତୁମେ ଲୋକ ସଂଖ୍ୟା ଦେଖିବାକୁ ପଡ଼ିବ ଯଦି ଶିକ୍ଷକମାନଙ୍କର ସଂଖ୍ୟା ବହୁତ ଦେଖିବ ତାହେଲେ ସେ ଅନୁଦାନ ଦେବ ବୋଲି ଏହି ପ୍ରତିଶ୍ରୁତି ଦେଉଛନ୍ତି ତେଣୁ ଆମେ ବହୁ ସଂଖ୍ୟାରେ ଆନ୍ଦୋଳନକୁ ଆସିକରି ରାଜରାସ୍ତାରେ ଆନ୍ଦୋଳନ କଲେ ତାହେଲେ ନିଶ୍ଚିତ ଭାବରେ ଆମର ସଫଳତା ମିଳିବ ଆଉ କ୍ୟାଣ୍ଟିନ୍ ଜଲ୍ଦି ମିଳିବ ତେଣୁ ପ୍ରତ୍ୟେକ ପ୍ରଧାନ ଶିକ୍ଷକ ଆଉ ଶିକ୍ଷୟତ୍ରୀମାନଙ୍କୁ ଅନୁରୋଧ ଆପଣମାନେ ବର୍ତ୍ତମାନ 52ଟି ସ୍କୁଲ 194ରୁ 52ଟି ସ୍କୁଲର ଟିଚରମାନେ ଆସିଛନ୍ତି ସେ 52ଟି ସ୍କୁଲରୁ ମାତ୍ର 120ଟି ଟିଚର ଆସିଛନ୍ତି ତେଣୁ ବଡ଼ ଦୁଃଖର ବିଷୟ ତେଣୁ ମନ ଦୁଃଖ ହେଉଛି ତେଣୁ ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ ଆଉ ଏ 120ଟିରେ କ'ଣ ଆନ୍ଦୋଳନ ହେବ ଅନ୍ୟର ଆଉ ଏ 194ରୁ ମାତ୍ର 52ଟି ସ୍କୁଲରୁ ଆସିଛନ୍ତି 120 ତାହେଲେ ଆପଣମାନେ ଘରେ ସବୁ କ'ଣ କରୁଛନ୍ତି ଆଉ କିଛି ଦିନ ପରେ 15 ଦିନ ପରେ ସ୍କୁଲ ବନ୍ଦ ହେଇଯିବ ସ୍କୁଲକୁ ଖାପିଦେବେ ଶେଷକୁ ଆନାମୁଣ୍ଡା ଆଉଁସିକିରି ଆପଣମାନେ ଘରକୁ ପଳାଇବେ ତେଣୁ ଆପଣମାନଙ୍କର ବିବେକକୁ ପଚାରନ୍ତୁ ଆତ୍ମସମୀକ୍ଷା କରନ୍ତୁ ଯେ ଆପଣମାନଙ୍କୁ ସମସ୍ତ ପ୍ରଧାନ ଶିକ୍ଷୟତ୍ରୀମାନଙ୍କୁ ଅନୁରୋଧ ସବୁ ମାଷ୍ଟରମାନଙ୍କୁ ପଠାନ୍ତୁ ବହୁ ସଂଖ୍ୟାରେ ପଠାନ୍ତୁ ଆନ୍ଦୋଳନ ଜୋରଦାର ହେଉ ତାହେଲେ ନିଶ୍ଚିତ ଭାବରେ कम से कम 4 दिन ପାଇଁ कम से कम 4-5 दिन ତେଣୁ ମୁଁ ଅନୁରୋଧ କରୁଛି ସମସ୍ତେ ଆନ୍ଦୋଳନରେ ବହୁ ସଂଖ୍ୟାରେ ଯୋଗ ଦେଲେ ନିଶ୍ଚିତ ଭାବରେ ଆମେ ସଫଳତା ପାଇବା ଜୟ ଜଗନ୍ନାଥ।